नमस्कार दर्शक बंधु, मुँ आपणकर प्रिय पंडित अशोक कुमार महापात्र आज वास्तु विचार कार्यक्रम को आपण मानक स्वागत जनावि। दर्शक बंधु, वास्तु संपर्क तो आम गत अध्याय जोटा कि बहुत गुड़ाए वास्तु ज्ञान संपर्क आलोचना करें, किंतु आज आम आलोचना करवा जोटा आपणकर भंडार गृह संपर्क। एक्चुअली घर भितर भंडार गृहर भूमिका कौन ये संपर्क जब आम आलोचना करवा मन भितर को बहुत तथ्य भी आसब, कहीं भंडार गृह कहले गोटे निहित गोटे अलग टाइप शब्द लगे जोटा कि मन भितर को लगे जो भंडार अच्छे मैंने से सुख निश्चित अच्छी यहाँ भी फिलिंगस आसे आप मनरे, कहीं भंडार गृहर अधिपति होती कि प्रभु कुबेर वास्तुर नियम कानून अनुजाई भंडार गृहटा को जदि आप बनइबे तेल से भंडार गृहटा आपणकर कौ कोण से रहा आवश्यक। बंधु सब आपड़ जानते जो पूर्व पश्चिम उत्तर दक्षिण जो चारोटी दिग अच्छी ए दिग भितर उत्तर दिगर अधिपति होती जे कि प्रभु कुबेर, तेणु कुबेर स्थान है उत्तर दिग बा उत्तर पूर्व कोण हूँ ऐशान्य कोण। किंतु जदि आप भंडार गृहटी आप चाहते ऐशान्य कोण से सीना महालक्ष्मी रहिबे, किंतु वायुकोण से वायुकोण से आपणकर भंडार गृह निश्चित भाव विद्यमान हेले आपणप मंगलमय हम। तेणुक मन रखु वास्तु जोड़ा सूत्र नियम अनुजाई आप भंडार गृहटी को जदि निर्माण के चाहते ताहले सेटा केवल आपणकर वायुकोण से जोटा कि अवस्थान कले अत्युक्ति हेबना बहुत भल हम। तेणुक सब बड़ कथा भंडार घर अधिपति जदि महालक्ष्मी ताहले भंडार घर कौन थाए जोटा कि सुख सम्मान मान जोड़ा अभिमान ये सब जिनस भंडार घर में थाए आ भंडार गृह जोटा कि जीवन रक्षा कराए भंडार गृह संचित अर्थ को वृद्धि कराए भंडार गृह जोटा कि जना पड़े नहीं भंडार भितर कौन थुआई बोली गोटे लोक जदि संचय करना करें जिनस थोला तेणुक भंडार घर टी संपूर्ण निरापद और गोपनीय रहा दरकार। तेणु भंडार घर चाबी तार मालिकाना जड़े हवा दरकार, पचास जन हाथ में भंडार घर चाबी रहा कथा नुहे, तेणुक जी मुख्य घर मुख्य पाखे भंडार घर चाबी सदा सर्वदा विद्यमान थाए। आउ भंडार घर आप मन रखिए आपण जेकोसी जिनपत खाद्य सामग्री हो स्वर्ण रौप्य हो धातुजात द्रव्य हो कि आपणकर जेकोसी डॉक्यूमेंट कागजपत्र घरीर जोड़ा घर जमी बाड़ी पटार जो ये सब कागजपत्र ये सब थुंतु कि घर कौन सी मूल्यवान मूल्यवान जोड़ा सामग्री थुंतु तो भंडार गृह हूँ एमती गोटे गृह जहाँ को आपण निजर स्वार्थर लगे पारे और स्वार्थ को जोड़ा संभाली पारे। तेणुक भंडार घर में महालक्ष्मी विद्यमान सब पूर्वपट कांथरे भंडार गृहर जदि महालक्ष्मी फटोटे कि लक्ष्मी कुबेर फटोटे आपड़ टांगी दिखाँ पूर्वपट क्षेत्र में कि ऐशान्य कोण से ताल देखिए भंडार घर पूरी उठला पर लगे आपण घर धन जन गोपलक्ष्मी वृद्धि घटवर संभावना अच्छी। अच्छा आपण मैंने भी फिल कर भंडार घरटा कौन गुप्त घर नहीं ना बंधु गुप्त घर नुहे, जदि आप गुप्त करने ही चाहते ताल तो किसी असुविधा हम ना, तेणु आपणकर गोपनीय स्थान जदि कहा जाए से केवल भंडार घर को ही बुझे थाए। जदि भंडार घर कौन सी आप खाद्य सामग्री जोड़ा जिनस किसी रखापी आप चाहते रखिपारे किसी असुविधा ना, खाली भंडार गृह मैंने खाली धन रत्न हीरा लीला स्वर्ण मोती माणिक ये सब रखा बोली कौन ग्यारंटी अच्छे सेमती ना, भंडार अर्थ हूँ गोटे स्टॉक रूम जोटा कि स्टोर रूम बोली कह जाए। तेणुक स्टोर रूम आम अनेक जिनस स्टोरेज करसुविधा ना, घर जोटा कि आसवापत्र आरंभ कर अलग जिनस सब आम स्टोर कर तेणुक जोटा निहिति मानव समाज में कार्य आसूरी मनिषप निहित उपयुक्त दरकारी जिनस से गुड़ाक आम भंडार घर रखिपर। तो बंधु भंडार घर एमती गोटे जिनस देखु आप चाहिए भंडार घर टाक संपूर्ण निबुज रखा यहाँ हूँ भूल, कारण वास्तुशास्त्र मना करे कौन सी गृह आप निबुज रखा कथा नुहे केवल पूजा घर जोटा ठाकुर घर को बाद दे तथापि लोक ठाकुर घर छोट छोट जला रखुच्च कारण नियम कहे जदि उपयुक्त भेन्टिलेसन लाइट कि पवन आपड़ पाइप चाहते ताल से भंडार गृह हो कि रोसे गृह हो कि पूजा गृह हो तेणु निहित भाव में गोटे झरकार भेन्टिलेसन गोटे बा आलोक टिके पवन टिके निहित भाव में गोटे भेन्टिलेटर जोटा कि स्थानटे दरकार, तेणु से आप भंडार घर मध्य झरका कबाट करेंगे आपण मुझे जदि केवे झरका कबाट आप रखती जेकोसी गृह भी हो तो सेटा केवल आपणकर
ଯେଉଁଟାକି ଉତ୍ତରପଟ କ୍ଷେତ୍ରରେ କିମ୍ବା ଯେଉଁଟାକି ଦକ୍ଷିଣପଟ କ୍ଷେତ୍ରରେ ରହିବା ଦରକାର। ଯଦି ଦ୍ୱାର ଆପଣ ରଖୁଛନ୍ତି ଭଣ୍ଡାର ଘରର ଦ୍ୱାର, ମନେ ରଖନ୍ତୁ ଆପଣ ଯେକୌଣସି ଦିଗକୁ କରିପାରିବେ, କିନ୍ତୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ଆପଣ କେବେ ବି ହେଲେ ଭଣ୍ଡାର ଘରର ଦ୍ୱାର ମୁଖ ଦ୍ୱାର କରିପାରିବେ ନାହିଁ। ଆଉ ଭଣ୍ଡାର ଘର ଯେତେବେଳେ ଆପଣ ବନାଉଛନ୍ତି ତ ସେଠାରେ କେବଳ ଯେଉଁଟାକି ଭଣ୍ଡାରର ଅଧିପତି ହେଉଛନ୍ତି ମହାଲକ୍ଷ୍ମୀ, ତେଣୁ ସେ ଘରକୁ ଜଗୁଆଳି ଭାବରେ ମହାଲକ୍ଷ୍ମୀ ରହିବେ, ତେଣୁ ଏଣ୍ଟ୍ରାନ୍ସରେ ମହାଲକ୍ଷ୍ମୀଙ୍କର ଆପଣ ଯେକୌଣସି ଯନ୍ତ୍ରଟି ପ୍ରାଣ ପ୍ରତିଷ୍ଠା କରି ଲଗାଇଦେବେ। ନାହିଁ ଯଦି ମହାଲକ୍ଷ୍ମୀ ଯନ୍ତ୍ର ନ ପାଉଛନ୍ତି ଶ୍ରୀଯନ୍ତ୍ର ଲଗାଇ ପାରିବେ, ନଚେତ୍ ଗଣେଶଙ୍କର ଯେଉଁଟା ଯନ୍ତ୍ର ଲଗାଇ ପାରିବେ, କିମ୍ବା ଗଣେଶଙ୍କର ଫଟୋଟିଏ ମଧ୍ୟ ମାରିକି ପୂଜା ଅର୍ଚ୍ଚନା କରିପାରିବେ। ତେଣୁକରି ଭଣ୍ଡାରକୁ ସମ୍ପୂର୍ଣ୍ଣ ଗୋଟେ ଗୋପନୀୟ ଆଉ ନିରାପଦ ରହିଲା ପରି, ଏବଂ ଯେମିତି ଭଣ୍ଡାରରେ ପଶିଗଲେ ଆପଣଙ୍କୁ ଫିଲ୍ ହେଉଥିବ ଯେ ବୋଧେ ମୁଁ ଆହୁରି 3 ବର୍ଷ ପର୍ଯ୍ୟନ୍ତ ମୋର କିଛି ଖରାପ ହେବନି କି ଗୋଟାଏ ବର୍ଷ ପର୍ଯ୍ୟନ୍ତ ମୋର ଖରାପ ହେବନି, ଏମିତି ଗୋଟେ ମନ ଭିତରେ ଫିଲିଙ୍ଗସ୍ ଆସୁଥିବ। କାହିଁକିନା ଷ୍ଟକ୍କୁ ଦେଖିଦେଲା ପରେ ମଣିଷ ଜୀବନରେ ସେ ତା'ର ସବୁ ଜିନିଷଟା କାଲକୁଲେସନ୍ କରି ନେଇଯାଏ ମନେ ମନେ ଯେ କେତେ ଦିନ ଆଉ କେତେ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋର ଏ ସାମଗ୍ରୀ ଭୋଗ କରିବ। ତାକୁ ଯଦି କାରଣ ଶାସ୍ତ୍ର କହିଛି ଯଦି ପୂର୍ବ ଏବଂ ପରର ଜ୍ଞାନ ମାନବ ଜୀବନ ପାଖେ ନଥାଏ ତାହେଲେ ସେ କି ମଣିଷ। ତେଣୁକରି ପରରୁ ଟିକିଏ ଭାବୁଥିବ, ପୂର୍ବରୁ ଟିକିଏ ଭାବୁଥିବ, ଭବିଷ୍ୟତକୁ ମଧ୍ୟ ଟିକିଏ ଚିନ୍ତା କରୁଥିବ, ତେଣୁ ସିଏ ହେଉଛି ମଣିଷ ପଣିଆ। ତେଣୁକରି ଗୋଟେ ଉଚିତ ମଣିଷ ଉଚିତ କର୍ତ୍ତବ୍ୟକୁ ଯଦି ପାଳନ କରିବାକୁ ଯାଏ ତାହେଲେ ସବୁ ଜିନିଷ ଘରେ କିଛି ଷ୍ଟକ୍ ରହିବା ଦରକାର। ସେ ଗ୍ରୋସରୀ ଆଇଟମ୍ ହେଉ ଟିକିଏ ଷ୍ଟକ୍ ଥିବା ଦରକାର। ସେ ଆପଣ ଘରକୁ ଗୃହକୁ ଅତିଥି ଆସୁଛନ୍ତି ତ ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କ୍ସ ଟିକିଏ ମିଠା ଟିକିଏ ହେଉ ସେ ଟିକିଏ ଷ୍ଟକ୍ ରହିବା ଦରକାର। ଆପଣଙ୍କ ଘରେ ପିଲାମାନେ ହୋ ହାଲା ପାଟିତୁଣ୍ଡ କରୁଛନ୍ତି ଖାଇବା ପିଇବା ପାଇଁ, ଆପଣ ଯେତେବେଳେ କର୍ମକୁ ପଳାଉଛନ୍ତି ସେମାନେ କ'ଣ କରିବେ, ତେଣୁ ପିଲାମାନଙ୍କ ପାଇଁ କିଛି ଟକରା ଜିନିଷ ମଧ୍ୟ ଆପଣ ଷ୍ଟକ୍ ରଖିବା ଦରକାର। ତେଣୁକରି ଘର ବୋଲି କ'ଣ ଷ୍ଟକ୍ ନ ରୁହେ ମୋତେ କୁହନ୍ତୁ। ତେଣୁ ଘରର ସାମଗ୍ରୀ ଷ୍ଟକ୍ ରହିଲେ ସେ ଘରେ ଲକ୍ଷ୍ମୀ ବିଦ୍ୟମାନ ଘଟନ୍ତି ଆଉ ଲକ୍ଷ୍ମୀ ଖୁସିରେ ଯେଉଁଟାକି ବିଚରଣ କରନ୍ତି। ତେଣୁକରି ସବୁବେଳେ ମନେ ରଖିଥିବେ ଆପଣ ଯେତେ ଆଜି ଆପଣ ସିନା ଷ୍ଟକ୍ ରଖିଥିବେ, ଝଡ଼ ହେଲା, ବାତ୍ୟା ହେଲା, ବନ୍ୟା ହେଲା କି ବର୍ଷା ହେଲା, 5 ଦିନ ବାହାରି ପାରିଲେନି କି 10 ଦିନ ଆପଣଙ୍କର ରାସ୍ତା ଘାଇ ଭାଙ୍ଗିକି ଯେଉଁଟାକି ଆପଣ ବଜାରକୁ ଯାଇପାରିଲେନି, ତ ଘରେ ସିନା ଷ୍ଟକ୍ ରଖିଥିଲେ ଆପଣଙ୍କ ପିଲାମାନେ ଖାଇବେ, ନହେଲେ ଆପଣ କ'ଣ କରିପାରିବେ। ତେଣୁକରି ବୁଦ୍ଧିମାନମାନେ ସବୁବେଳେ ଯେଉଁଟାକି ସଞ୍ଚୟର ଚିନ୍ତାଧାରାଟା ନେଇଥାନ୍ତି। ଯେଉଁମାନେ ତାଙ୍କ ଜୀବନରେ କେବେ ସଞ୍ଚୟ କରନ୍ତିନି ସେମାନେ ତ ଦୁଃଖ ପାଆନ୍ତି। ତେଣୁକରି ଆପଣ ଯେତେ ପରିଶ୍ରମ କରନ୍ତୁ, ଯଦି ଆପଣଙ୍କ ଘରେ ଗୋଟେ ମାସେ ଖାଇଲା ପରି ଜିନିଷ କିଛି ନାହିଁ ତାହେଲେ ଆପଣ କି ରୋଜଗାରିଆ। ତେଣୁକରି ରୋଜଗାର କରନ୍ତୁ, ଗୋଟେ ମାସ ଅନ୍ତତଃ ଆପଣଙ୍କର ଦେହ ମୁଣ୍ଡ ଖରାପ ହେଲା, ଆପଣ ପଡ଼ିଗଲେ କ'ଣ କରିବେ, କାହିଁକିନା ଆପଣଙ୍କ ଉପରେ ତ 5 ପାଣି କୁଟୁମ୍ବ ନିର୍ଭର କରୁଥିବେ, ତ ସେଥିପାଇଁ ସଞ୍ଚୟଟା ନିହାତି ଭାବରେ ଦରକାର। ତେଣୁ ସଞ୍ଚୟ ପାଇଁ ଦେଖିବାକୁ ଗଲେ ବା ସଞ୍ଚୟର କଥା ଯଦି ଆମେ କେବେ ଭାବିବା ତାହେଲେ ଆମ ମନକୁ ଆସିଯାଏ ଭଣ୍ଡାର କଥା। ତେଣୁକରି ଭଣ୍ଡାର ଗୃହ କେବଳ ସଞ୍ଚୟ ଗୃହ ବୋଲି କୁହାଯାଇଥାଏ। ଆଉ ସେ ଗୃହରେ ଆପଣ ଝରକା କରିପାରିବେ, କବାଟ କରିପାରିବେ, ଦ୍ୱାରମୁଖ ମଧ୍ୟ ରଖିପାରିବେ ଏବଂ ଦ୍ୱାରମୁଖରେ ଠାକୁରଙ୍କ ଆସ୍ଥାନ କରିପାରିବେ, ଏମିତି ଅନେକ କଥା। ତେଣୁକରି ଭଣ୍ଡାର ପାଇଁ ଆପଣ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ, ବରଂ ବୁଝି ସୁଝି ବିଚାରିକି ଆପଣ ନିହାତି ଭାବରେ କର୍ମ କଲେ ବହୁତ ଭଲ। କାରଣ ଭଣ୍ଡାରଟା ଯଦି ମହାଲକ୍ଷ୍ମୀଙ୍କର ଆସ୍ଥାନ ଏବଂ କୁବେରଙ୍କର ଆସ୍ଥାନ, ତେଣୁ ଆପଣଙ୍କ ଘରର ସୁଖମୟ ପରିସ୍ଥିତି ବୁଝାଇଲେ କେବଳ ଯଦି ସେ ଗୁପ୍ତ ସ୍ଥାନଟିକୁ ବୁଝାଇଥାଏ ତାହେଲେ ତାକୁ ଆପଣ ଯେତେ ଗୁପ୍ତରେ, ଯେତେ ଯତ୍ନରେ, ଯେତେ ଆପଣଙ୍କର ନିଜସ୍ୱ କକ୍ଷ ଭିତରେ ରଖିପାରିବେ ଆପଣଙ୍କ ପାଇଁ କୌଣସି ବିଘ୍ନ ଘଟିବ ନାହିଁ। ତ ସେଥିପାଇଁ ଆପଣ ଭଣ୍ଡାର ଗୃହକୁ ସବୁଠାରୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକିନା ସେଠି ଆପଣଙ୍କର ଯେଉଁଟାକି ସ୍ୱୟଂ ନାରାୟଣଙ୍କର ବା ଯେଉଁଟାକି ଆପଣ ସଂସାରର ବଜାୟ ରଖିବା ପାଇଁ କିଛି ଗୁପ୍ତ ଜିନିଷ ନିଶ୍ଚିତ ମାତ୍ରାରେ ଅଛି। ଯେତେବେଳେ ଆପଣଙ୍କର ସବୁ ଦ୍ୱାର ଛିଡ଼ି ଯାଇଥାଏ ସେତେବେଳେ ଭଣ୍ଡାର ଦ୍ୱାରର ଚାବିକାଠି ଅଟୋମେଟିକାଲି ଖୋଲି ଯାଇଥାଏ। ତେଣୁକରି ଦେବତା କୁହନ୍ତୁ, ମାନବ କୁହନ୍ତୁ, ସମସ୍ତେ ସଞ୍ଚୟର ଅଧିକାରୀ। ବିନା ସଞ୍ଚୟରେ ସମାଜରେ କେହି ବି ଗୋଟେ ଦିନ ବି ସ୍ୱପ୍ନ ଦେଖିକି ଚାଲିପାରି ନାହିଁ ଆଗକୁ। ତେଣୁକରି ସେ ପିଲାମାନଙ୍କ ପାଇଁ ସଞ୍ଚୟ କରନ୍ତୁ, କିମ୍ବା ବାପା ମାଆ ପାଇଁ ସଞ୍ଚୟ କରନ୍ତୁ, କି ସମାଜ ପାଇଁ ସଞ୍ଚୟ କରନ୍ତୁ, କି ଆପଣଙ୍କର କର୍ମ, ପ୍ରଫେସନ୍, ସ୍ୱାସ୍ଥ୍ୟ ଯାହା ପାଇଁ ବି ସଞ୍ଚୟ କରନ୍ତୁ, ବଟ୍ ସଞ୍ଚୟଟା ନିହାତି ଭାବରେ ଆବଶ୍ୟକ। ଆଉ ସେ ସଞ୍ଚୟ ସବୁ ଭଣ୍ଡାର ଘରକୁ ଚାଲିଯିବା ଦରକାର। ଯଦି ସେ ଭଣ୍ଡାର ଘରକୁ ପଳାଇଲା ତାହେଲେ ଆପଣ ଦେଖନ୍ତୁ, ଭଣ୍ଡାର ଘରର ଜଣେ ମାଲିକାଣୀ ଥାଆନ୍ତି, ସେ ମାଲିକାଣୀ ନିଶ୍ଚିତ ଭାବରେ ଭଣ୍ଡାରକୁ ଚଳାଉଥିବେ। ସମସ୍ତେ ଭଣ୍ଡାର ଗୃହ କରିପାରନ୍ତିନି, ସମସ୍ତେ ଘର କରନ୍ତି ଆଜ୍ଞା, ଘର କରିପାରିବେ, ଭଲ ସୁସଜ୍ଜିତ କରିପାରିବେ, କିନ୍ତୁ ଭଣ୍ଡାର ଗୃହ କ'ଣ ସମସ୍ତଙ୍କ ଘରେ ଥାଏ, ଜମା ନଥାଏ, କେବଳ ଗୋଟିଏ ଗୋଟିଏ ଗଡ଼୍ରେଜ୍ ଥୋଇଦେଇଥାନ୍ତି ତାରି ଭିତରେ ତାଙ୍କର ଜିନିଷପତ୍ର। ତାହେଲେ ଚିନ୍ତା କରନ୍ତୁ ଭଣ୍ଡାର ଘରେ କେତେଟା ଗଡ଼୍ରେଜ୍ ଧରିପାରିବେ ଆପଣଙ୍କର ଚିନ୍ତାଧାରାକୁ ଯଦି ଅନୁକରଣ କରିବା। ତାଛଡ଼ା ଯଦି ସାମଗ୍ରୀ ଆପଣ ଭଣ୍ଡାର ଘରେ ରଖିବା ପାଇଁ ଚାହିଁବେ ତାହେଲେ ସବୁଠାରୁ ବେଟର୍ ଦିଗ ହେଉଛି ଆପଣଙ୍କ ପାଇଁ ପୂର୍ବପଟ ଦିଗ। ମନେ ରଖନ୍ତୁ ଖାଦ୍ୟ ସାମଗ୍ରୀ
କିମ୍ବା ଆପଣଙ୍କର ସ୍ୱର୍ଣ୍ଣ ଆଦି ଗହଣା କି ଆପଣଙ୍କର ଧନଜନ ଗୋପଲକ୍ଷ୍ମୀ ଯାହା ବି ଆପଣ ରଖୁଛନ୍ତି ସେଇଟା ପୂର୍ବ ଦିଗପଟେ ରଖିବେ। କିନ୍ତୁ ସବୁଠୁ ମଜାଦାର କଥା ହେଉଛି ଭଣ୍ଡାର ଘରେ ଆପଣ ଏୟାର ଭେଣ୍ଟିଲେସନ୍ ପାଇଁ କେଉଁପଟେ ବାଟ ରଖିବା ଦରକାର ଜାଣିବା ଏହି ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭଣ୍ଡାର ଗୃହ ସମ୍ପର୍କରେ ଜଣାଉଥିଲି। ଭଣ୍ଡାର ଘରେ ଆପଣ କ'ଣ ସାହିତିକ ରଖିବେ, ଖାଦ୍ୟଶସ୍ୟ କେଉଁଠି ରଖିବେ, ଆପଣଙ୍କର ଦୈନିକ କାଗଜପତ୍ର କେଉଁଠି ରଖିବେ, ଡକୁମେଣ୍ଟ ସବୁ କେଉଁଠି କେଉଁ ସ୍ଥାନରେ ଥୋଇବେ, ତ ଯାହା ବି ଆପଣ ଯେକୌଣସି ଜିନିଷଟା ଥୋଇବାକୁ ଯାଆନ୍ତୁ ସବୁବେଳେ ମନେ ରଖିଥିବେ ଆପଣଙ୍କର ଭଣ୍ଡାର ଗୃହର ତଳେ କୌଣସି ଜିନିଷ କେବେ ରଖିବେ ନାହିଁ। ତେଣୁକରି ତଳଠାରୁ ସମ୍ପୂର୍ଣ୍ଣ 2-3 ଫୁଟ ଛାଡ଼ିକି ଆପଣ ୱାଲିଂରେ ଥାକ ବନେଇକି କିଛି ସାମଗ୍ରୀ ମଧ୍ୟ ରଖିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ବାସ୍ତୁଶାସ୍ତ୍ର ମଧ୍ୟ କହୁଛି। ତେଣୁକରି ଆପଣ ଯେତେବେଳେ ଖାଦ୍ୟଶସ୍ୟ କିଛି ରଖୁଛନ୍ତି ନୈଋତ୍ୟକୋଣରେ ବି ରଖିପାରିବେ, ଯେଉଁଟାକି ଆପଣ ଯେଉଁଟା କୁହାଯାଏ ଆପଣଙ୍କର ଯେଉଁଟା ଐଶାନ୍ୟ କୋଣରେ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଅଫିସିଆଲି ଡକୁମେଣ୍ଟ କାଗଜପତ୍ର କିମ୍ବା କିଛି ଆପଣଙ୍କର ଗୁପ୍ତ ଆଲମିରା କିମ୍ବା ଆପଣଙ୍କର ଟ୍ରେଜେରୀ ବକ୍ସ ଏସବୁ ରଖିବା ପାଇଁ ଚାହୁଁଛନ୍ତି ବନ୍ଧୁ, ଏହା ସମ୍ପୂର୍ଣ୍ଣ ଟ୍ରେଜେରୀ ଯଦି ରଖିବେ ମୁଁ ଉତ୍ତର ପଟକୁ ଆପଣଙ୍କୁ କହିଦେଇପାରେ, କାରଣ ଉତ୍ତରର ଅଧିପତି ହେଉଛନ୍ତି କୁବେର। ତେଣୁ ଟ୍ରେଜେରୀ ଧନ ସମ୍ପଦ ଅର୍ଥ ସୁନା ଗହଣା ଏସବୁ ଯଦି ରଖୁଛନ୍ତି ତାହେଲେ ଆପଣ ନିହାତି ଭାବରେ ଘରର ଉତ୍ତର ପଟ ରଖିଲେ ଆପଣଙ୍କର ସେଗୁଡ଼ା ଦ୍ୱିଗୁଣିତ ହୋଇଯାଏ ବୋଲି ବାସ୍ତୁଶାସ୍ତ୍ର କହିଛି। କିନ୍ତୁ ଯଦି ଆପଣ ନିଜର ବଞ୍ଚିବା ନିମିତ୍ତ ଖାଦ୍ୟ ଶସ୍ୟ ଏସବୁ କିଛି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନୈଋତ୍ୟରେ ରଖିପାରିବେ, ଯେଉଁଟାକି ଦକ୍ଷିଣ ପଶ୍ଚିମ କୋଣରେ କିମ୍ବା ଆପଣଙ୍କର ପୂର୍ବପଟ କ୍ଷେତ୍ରରେ ମଧ୍ୟ କିଛି ରଖିପାରିବେ। ଯଦି ଅଫିସିଆଲି କିଛି ଡକୁମେଣ୍ଟ ଆପଣ ରଖିବା ପାଇଁ ଚାହୁଁଛନ୍ତି ଗଡ଼୍ରେଜ୍ ଭିତରେ ସାଇତିକି ପୂର୍ବପଟେ ରଖନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ, କାରଣ ପୂର୍ବ କ୍ଷେତ୍ରର ଯେଉଁଟାକି ସ୍ୱଚ୍ଛ ଆଉ ସରଳତାର ଅଧିପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ମହାଗ୍ରହ। ତେଣୁକରି ସୂର୍ଯ୍ୟଙ୍କ ନିମିତ୍ତ ସ୍ୱଚ୍ଛତା କେବଳ ପ୍ରଦାନ କରିବା ଲୋକ ଆଉ କେହି ନାହାନ୍ତି, ଯଦି କିଏ ଦୁନିଆରେ ସତ୍ ବାଟୋଇ ଥାଏ କେବଳ ସେହି ସୂର୍ଯ୍ୟ ମହାପ୍ରଭୁଙ୍କୁ ଛାଡ଼ିଦେଲେ, ଅନ୍ୟତ୍ର ସମସ୍ତଙ୍କର ସ୍ୱାର୍ଥ ଥାଏ। ବିନା ସ୍ୱାର୍ଥରେ କେବଳ ଗୋଟିଏ ଲୋକ ହିଁ କାମ କରିଥାଏ ଯିଏକି ଦିନ ରାତି 24 ଘଣ୍ଟା ଲୋକଙ୍କୁ ସେବା ଯୋଗାଇଥାଏ, ସିଏ ହେଲେ ସୂର୍ଯ୍ୟ। ତାହେଲେ ଆପଣ ଚିନ୍ତା କରନ୍ତୁ ଯେତେ ତେଜିଆନ ଜିନିଷ ଆପଣ କେବଳ ରଖିପାରିବେ ପୂର୍ବପଟ କ୍ଷେତ୍ରରେ ସାଇତିକି। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ଆପଣ ସବୁ କରିପାରିବେ। ମୁଁ ଆପଣ କହୁଥିଲି ଭଣ୍ଡାର ଗୃହକୁ ଟିକିଏ ଏୟାର ଭେଣ୍ଟିଲେସନ୍ ପାଇଁ ଯଦି ଆପଣ କିଛି ବାଟ ରଖନ୍ତି, ଆପଣ ଯଦି ଝରକା ବନେଇବା ପାଇଁ ଚାହୁଁଛନ୍ତି ମୁଁ ତ କହିଲି କେବଳ ଉତ୍ତର ପଟେ ହିଁ ଆପଣ ଝରକା ବନେଇ ପାରିବେ ବହୁତ ଭଲ, ନହେଲେ ଉତ୍ତର ଏବଂ ପୂର୍ବ କୋଣ ଯେଉଁଟାକି ଐଶାନ୍ୟ କୋଣରେ ବି ବନେଇ ପାରିବେ, କିନ୍ତୁ ଦକ୍ଷିଣକୁ କେବେ ହେଲେ ଯେଉଁଟାକି ଦକ୍ଷିଣକୁ ଆପଣ ଖୋଲିପାରିବେ ମାତ୍ର ଦକ୍ଷିଣ ଏବଂ ପଶ୍ଚିମ କୋଣ ଯେଉଁ ନୈଋତ୍ୟ କୋଣକୁ ଆପଣ କସ୍ମିନ୍ କାଳେ ଝରକା କରିପାରିବେ ନାହିଁ, ଏବଂ କୌଣସି ପିଲର ଖୁଣ୍ଟି ଦେଖିକି ଆପଣ କେବେ ଝରକା କରନ୍ତୁ ନାହିଁ ମନେ ରଖନ୍ତୁ, କାରଣ ପିଲର ଖୁଣ୍ଟି ମୂଳରେ ଯଦି ଆପଣ ଝରକା କରୁଛନ୍ତି ତାହେଲେ ଆପଣଙ୍କ ସେ ଘରକୁ ସବୁବେଳେ ଦାରିଦ୍ର୍ୟ ଦେଖାଦେବ ଏବଂ ଆପଣଙ୍କ ଘର ଭିତରେ ସବୁବେଳେ ମାନ ମନାନ୍ତର ଲାଗି ରହିବ, ଏମିତି ଅନେକ କଥା। ତେଣୁ ସେଥିପାଇଁ ଭଣ୍ଡାର ଗୃହକୁ ଆପଣ ଯେତେ ଯତ୍ନ ସହକାରେ ରଖିବେ ଆପଣଙ୍କ ପାଇଁ ମଙ୍ଗଳମୟ, ଏବଂ ଭଣ୍ଡାରରେ ସବୁଦିନ ସକାଳୁ ସ୍ନାନ ପରେ ଗୃହଲକ୍ଷ୍ମୀମାନେ ବା ଗୃହର ମୁଖ୍ୟ ଯାହା ପାଖରେ ଭଣ୍ଡାର ଘରର ଚାବିକାଠି ଥାଏ ସିଏ ତାକୁ ନିଶ୍ଚିତ ମାତ୍ରାରେ ଯେଉଁଟାକି ଭଣ୍ଡାର ଦ୍ୱାର ମୁହଁ ସାମ୍ନାରେ ଆପଣ ପୁଷ୍ପ କଳସୀଟିଏ ବସେଇଦେବେ ଏବଂ ଉପରେ ଗଣେଶଙ୍କର କିମ୍ବା ଲକ୍ଷ୍ମୀଙ୍କର ଫଟୋଟିଏ ପୂଜାର୍ଚ୍ଚନା କରିବେ, ଧୂପ ଟିକିଏ ଲଗାଇଦେବେ ଏବଂ ଭଣ୍ଡାର ଘର ଭିତରେ ଯେଉଁଟାକି ପ୍ରତ୍ୟେକ ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଏ ଦିନମାନଙ୍କରେ କ୍ଷୀର ଚାଉଳ ଯେଉଁଟା ଗଙ୍ଗାଜଳ ଏଗୁଡ଼ା ସବୁ ଟିକିଏ ଛିଞ୍ଚନ କରିବେ ଏବଂ ସବୁବେଳେ ଗଡ଼୍ରେଜ୍ ଆପଣଙ୍କର ଯାହା ବି ଟ୍ରେଜେରୀ ଯାହା ବି ରଖିଛନ୍ତି ସବୁଥିରେ ଟିକିଏ ଟିକିଏ ଚନ୍ଦନ ଦାଗ ଲଗାଇଦେଲେ ଆପଣଙ୍କର ମହାଲକ୍ଷ୍ମୀ ସନ୍ତୁଷ୍ଟି ହୁଅନ୍ତି ଏବଂ ମହାଲକ୍ଷ୍ମୀ ଭାବନ୍ତି ଯେ ପ୍ରକୃତରେ ମୋ ପାଇଁ ଆତିଥ୍ୟ ସ୍ୱୀକାର, ଆଉ ଏଇଟା ହେଉଛି ମୋର ପ୍ରକୃତ ଜାଗା ଯେଉଁଠି ମୁଁ ରହିଲେ ଶାନ୍ତି ପାଇପାରିବି। ତେଣୁ ସେଥିପାଇଁ ଯଦି ମହାଲକ୍ଷ୍ମୀ ସନ୍ତୁଷ୍ଟି ହୁଅନ୍ତି ତାହେଲେ ଆପଣଙ୍କର ଘରର ଧନ ସମ୍ପଦ ସୌଭାଗ୍ୟ ମଧ୍ୟ ସନ୍ତୁଷ୍ଟିଜନକ ଭାବରେ ଆପଣଙ୍କ ପାଖକୁ ଚାଲି ଆସିଥାଏ, ତେଣୁକରି କୌଣସି ଅସୁବିଧା ମଧ୍ୟ ହୁଏ ନାହିଁ। କିନ୍ତୁ ଯଦି ଗୋଟାଏ କଥା ମୁଁ ଆପଣଙ୍କୁ କହି ରଖିବି ବନ୍ଧୁ, ଆପଣ ଭଣ୍ଡାର ଘର ଭିତରେ କେବେ ଖାଲି ପାତ୍ର ରଖିବେ ନାହିଁ। ଆଉ ଭଣ୍ଡାର ଘରେ ଆପଣ ନିହାତି ଭାବରେ ଗୋଟେ ମାଟି ଯେଉଁଟାକି ପାତ୍ର ଯେଉଁଟାକି ମାଠିଆ ବୋଲି କୁହାଯାଏ, ତେଣୁ ମାଠିଆ ଦେହରେ ଆପଣ ବାଲି ଯୋଡ଼େ ପକାଇ ଗୋଟେ ଥଣ୍ଡା ପାଣି ଯଦି ଆପଣ ରଖନ୍ତି ଭଣ୍ଡାର ଗୃହରେ ତାହେଲେ ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନର କଥା, ଲକ୍ଷ୍ମୀ ଖୁସି ହୁଅନ୍ତି, କୁବେର ମଧ୍ୟ ଖୁସି ହୁଅନ୍ତି। ଆଉ ଏଇ ଯେଉଁ ଭଣ୍ଡାର ଗୃହରେ ଆପଣ ପାଣି ମାଠିଆଟେ ରଖିବେ ତ ସେଇଟା କେବଳ ଆପଣଙ୍କର ଉତ୍ତର ପଟେ ହିଁ ରଖିପାରିବେ କିମ୍ବା ଐଶାନ୍ୟ କୋଣରେ ରଖିପାରିବେ, ତେଣୁ ଆପଣ ତଳେ ଟିକିଏ ବାଲି ଯେଉଁଟାକି ପକାଇକି ଆପଣ ତାପରେ ଯଦି ଆପଣଙ୍କର ମାଠିଆଟି ରଖନ୍ତି ଏବଂ ଜଳ ପରିପୂର୍ଣ୍ଣ ରଖନ୍ତି ତାହେଲେ ଭଣ୍ଡାର ପୂର୍ଣ୍ଣ ହୋଇକି ରହିବ ସବୁବେଳେ, ଆଉ କେବେ ଖାଲି ପାତ୍ର ରଖିବେନି। ତେଣୁ କାରଣ ଖାଲି ପାତ୍ର ଉପରେ ନିର୍ଭର କରିଥାଏ ଭଣ୍ଡାରର ରହସ୍ୟ, ଭଣ୍ଡାର ମଧ୍ୟ ଶୂନ୍ୟ ହୋଇଯାଇଥାଏ ଖାଲି ହୋଇଯାଇଥାଏ, ତେଣୁ ସେଥିପାଇଁ ଗୃହର ମୁଖ୍ୟମାନେ କେବେ ଭଣ୍ଡାର ଘରକୁ
खोला रखती ना कि भंडार घरे कौन खाली पात्र रखती ना आ भंडार घर सब एरंडी बंध रही दरकार आरंडी बंध में सिंदूर टी मराई दरकार तेणु जोटा निहाती कर्तव्य जोटी जरूरी पड़ा आपण कर्तव्य करने तो सहीटा मुझे केवल कहीपे प्रथमतः आपणकर पूजा घर एवं भंडार घर को आप दे अन्य नकपारे कि जोड़िए रूम को आप जोड़ा कि गुरुत्व देवा दरकार एवं पूजा पार्वण करने दरकार ये सब जिनसे कले आपण मंगलमय हो पार किंतु बंधु आपण को गोटे जोड़ा कथा थाए भंडार घर जदि शब्दा आपण को शुणिले आश्चर्य लगे तो आश्चर्य हेले भी यहाँ सत्य कथा जे प्रत्येक मनुष्य जीवन में गोटे संचय कक्ष न्यायित भाव रहा दरकार और संचय प्रति गुरुत्व दवा दरकार संचय प्रति ध्यान देवा दरकार सब मन रखे जदि ओम स्वस्तिक चिन्ह भंडार घर द्वारमुख सम्मुखें आपण लगौंट कि गणेश जंत्र किंवा महालक्ष्मी जंत्र किंवा श्री जंत्र किंवा लक्ष्मी कुबेर धनवर्षा जंत्र बाहर पटे किंवा भीतर पटे लक्ष्मी पूजा अर्चना करुछंती ताहले मन रखंतु भंडार घर केबे भी खाली हबो नाही भंडार आपण बेळकुळ बढ़ी चलो आपण जिते स्टॉक जिते संचय करंतु से घर भितर से संचयटा रहिबो आपण जानि परिबे गोटे घरे घरे संचय हेगला परे आपण को मन को कारण गोटे मनुष्य जीवन सारा टिके टिके करी संचय करिबा भितर मध्ये से परिपूर्ण कर पारे ना तार बयस सरी जाए तेनाली सी जहाँ संचय रखि था आपण बापा सीना संचय करता आपड़ बस खाईपारे बट आपण पाला आप संचय नक सी कौन खाइबे तेनाली कौन बार द्वार छुंडी भी नाबे सेमती तो ना तेणुक आपड़ निहित भाव में संचय को गुरुत्व दबा निहित दरकार तेणु से आपणकर यू भंडार घर भितर आप गोटे कोषागार रखिपर जोटा कि आपणकर क्या ट्रेजेरी कि गोदरेज बा आलमीरा काठ आलमीरा सब जदि आप रखुंटर आपणकर जोटा क्या रखुंट कि क्या बक्स रखुंटे आपड़ सब ऐशान्य कोणपटे ही जोटा लक्ष्मी को रखिपर आपण कोषागार आपणकर नैऋत्य कोणपटे आपणकर शोभा तेणुकर नैऋत्य कोण जोटा आपणकर दक्षिण पश्चिम कोण से कोषागार टे करें कि असुविधा न था तेणुक कहीं डायरेक्ट राहुंर कुबेरंर निविड़ संपर्क थाए तेणुक दक्षिण पटर अधिपति जदि राहु अटंती ताहले आपणकर न्याहित भाव में राहु कोषागार को निश्चय साहित्य और सुरक्षा दवापी से प्रस्तुत हे तेणु कोषागार आपणकर डेवलप घटवे प्रत्येक जोड़ा कि आप सफलता पाई देखिए आपणकर भंडार गृह केबे भी खाली हेनी आपण चेष्टा जारी रही था एमती अनेक पर गोटाए पर गोटाए परिश्रम कर आपणश्रम अनुसार फल आप ग्रहण कर था कि बंधु सब गोटे आश्चर्यजनक कथा आप जानते भंडार गृह से बड़े बिगड़ी जाए जिते बड़े शून्य हो जाए केत ना जेतेबले भंडार को आपण गुरुत्व दियंती ना अर्थ ना पूजा पार्वण करती ना भंडारे आपण रीतनीति ठीक रखती ना भंडार को आपण निहित भाव में दिने थे अधे बुलाप जाती तेणु जदि आप न जाती आप देखु आपण को नष्ट आपण घर मूषा भी अच्छा असरपा भी अच्छा पिंपुड़ी जंदा भी अच्छा राहु रूप से आसती दक्षिणपट क्षेत्र में आपड़ कोषागार रखते सब काटि दिखती तेणुक आपड़ जदि दक्षिणपट पार्श्व को कौन एयर भेन्टिलेसन बाट रखुंटे आपणकर भंडार खाली होबार संभावना अच्छी तेणु दक्षिणपट क्षेत्र को आप कौन परिमाणर झरका कबाट रखिए ना आ भंडार घर द्वार आपको बारंबार भी कहूँ आप दक्षिणपट को रखिए ना कारण दक्षिणपट को द्वारमुख रखिले भंडार को सब दारिद्र लगे और दक्षिणपट को झरका रखिले भंडार खाली हो जाए शून्य हो जाए आ भंडार साहित्य रखा संपद सब मटी जाए अंगार दुल्य हो जाए और सेगढ़ सब नष्ट हो जाए आहुत जीवजंतु ये क्रिएट हूँ जोड़ा मूषा असरपा ठू आरंभ कर जंदा पिंपुड़ी पर्यटन भंडार घर को छाड़ती ना ये सब आवाज बेले बेले मझे मझे भंडार गृह आसे जोटा कि मूषा मान कि आवाज एवं जोटा कि असरपा मान फरफर ही उड़ा आप जानते यू जिनस गुड़ा देखे अशुभ संकेत बोली शास्त्र कहूँ जोटा शकुन अनुसार मूषा जो कोलाहल शब्द एवं जोटा कि आपणकर असरपा जोटा कि उड़बार शब्द नजर को जदि असरपा उड़बार नजर जब पाइले आपड़े संपूर्ण भाव खराब बोली वास्तुशास्त्र कही कहीं भंडार घरे सब जिन प्रति आप ध्यान देवा दरकार मूषा असरपा
ଏବଂ ବିଶେଷକରି ଜନ୍ଦା ପିମ୍ପୁଡ଼ିଙ୍କୁ ଦାଉରୁ ମଧ୍ୟ ରକ୍ଷା ପାଇବା ପାଇଁ ଆପଣ ସେଥିପାଇଁ କିଛି ପ୍ରୋଟେକ୍ସନ୍ ପାୱାର ମଧ୍ୟ ନେବା ଆବଶ୍ୟକ। ତେଣୁକରି ଭଣ୍ଡାରଟିକୁ ସୁରକ୍ଷା ଯତ୍ନବାନ କଲେ ଆଉ ମନେ ରଖନ୍ତୁ ବନ୍ଧୁ, ଭଣ୍ଡାର ଘରେ ଯେତେ ମାଟି ପାତ୍ରରେ ସାମଗ୍ରୀ ରଖିବେ ସେତେ ଆପଣଙ୍କ ପାଇଁ ଶୁଭ। ସେତେବେଳେ ଜମିଦାରମାନେ ଦେଖନ୍ତୁ, ଗାଁ ଗହଳିର ଜମିଦାରମାନେ ଭଣ୍ଡାର ଗୃହ ରଖୁଥିଲେ, ସେମାନେ ବହୁତ କିଛି ଦ୍ରବ୍ୟ ଶସ୍ୟ ଯେଉଁଟାକି ସବୁ ଭଣ୍ଡାର ଘର ଭିତରେ ତାଙ୍କର ମୁଗ ରହୁଥିଲା, ବିରି ରହୁଥିଲା, ଧାନ ଓଳିଆ ମଧ୍ୟ ରହୁଥିଲା, ତେଣୁକରି ସବୁ ଭଣ୍ଡାର ଘରେ ଷ୍ଟକ୍ ହେଇକି ସେମାନେ ରଖୁଥିଲେ। ତେଣୁ ଷ୍ଟକ୍ ଜିନିଷ ସବୁବେଳେ ମନେ ରଖନ୍ତୁ, ସେଇଟା ବ୍ୟବହାରର କାରଣ। ଯଦି ବ୍ୟବହାର ନ ହୁଏ ଷ୍ଟକ୍ ସାମଗ୍ରୀ, ତାହେଲେ କ'ଣ କିଛି ଯାଉଥିବ, କିଛି ପୁଣି ପଡ଼ୁଥିବ, ପୁଣି କିଛି ଯାଉଥିବ, ଏମିତି ଚାଲିଲେ ଭଣ୍ଡାରଟି ଆପଣଙ୍କର ପରିପୂର୍ଣ୍ଣର ରୂପ ନେଉଥିବ। ଆଉ ଯଦି ଆପଣ ୱାନ୍ସ ଷ୍ଟକ୍ କରି ରଖିଥିଲେ, କିଛି ଦିନ ଗଲା ପରେ ତା'ର ଯତ୍ନ ନ ନେଇଛନ୍ତି, ସେ ଖତରା ହୋଇଯିବ, ନଷ୍ଟ ହୋଇଯିବ, ଏଭଳି ସବୁ ଜିନିଷ। ତେଣୁକରି ଭଣ୍ଡାରଟି କରିବାରେ କିଛି କଥା ନାହିଁ, ସଞ୍ଚୟ କରିବାରେ କିଛି କଥା ନାହିଁ, କିନ୍ତୁ ତା'ର ଯତ୍ନ ନିହାତି ନା, ଯେକୌଣସି ଜିନିଷ ବି ହେଉ, ତା କାରଣ ଆପଣ ମୂଲ୍ୟବାନ ଜିନିଷ ସାମଗ୍ରୀକୁ ଯଦି ମୂଲ୍ୟ ନ ଦେଇ ତା'ର ଯତ୍ନ ନ ନିଅନ୍ତି, ତାହେଲେ ସେ ଅମୂଲ୍ୟରେ ପଦାର୍ଥରେ ପାଲଟିଯିବ, ଯେଉଁଟାକି ସେଥିପାଇଁ ଆମର ଅମୂଲ୍ୟ ପଦାର୍ଥକୁ ସବୁବେଳେ ଆଖି ଆଗରେ ରଖି, ତେଣୁ ଆପଣଙ୍କର ମୂଲ୍ୟବାନ ସମୟ ଦ୍ୱାରା ସଂଗ୍ରହ ହୋଇଥିବା ମୂଲ୍ୟବାନ ସାମଗ୍ରୀର ମୂଲ୍ୟ ଆପଣ ନିଶ୍ଚୟ ରଖନ୍ତୁ, ମୂଲ୍ୟାୟନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଗାମୀ ଶୁଭମୟ ହେବ। ତେଣୁକରି ବନ୍ଧୁ, ଭଣ୍ଡାର ପାଇଁ ଆପଣ ଜମା ଚିନ୍ତା ନକରି ବରଂ ଭଣ୍ଡାରକୁ ସଜାଇବା ପାଇଁ ଚେଷ୍ଟା କରିବେ, ଆଉ ଭଣ୍ଡାର ଗୃହକୁ ନିଶ୍ଚିତ ଭାବରେ ଆପଣ ସାଜସଜ୍ଜା କରି ରଖିବେ, ଏବଂ ଭଣ୍ଡାର ଭିତରକୁ ପଶିଗଲେ ଯେମିତି ଆପଣ ଗୋଟେ ଶୀତଳତା କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ, ତେଣୁକରି ଶୀତଳ ଭଣ୍ଡାର ବୋଲି କାହିଁ କୁହାଯାଇଥାଏ, ଭଣ୍ଡାରର ନିୟମ ହେଉଛି ଶୀତଳତା ପ୍ରଦାନ କରିବା ଦରକାର। ତେଣୁ ଭଣ୍ଡାର ଘରୁ ଯେମିତି ଉଷ୍ମ ନ ବାହାରୁଥିବ, ସେଥିପାଇଁ ଆପଣ କଣ୍ଡିସନିଂ କରିକି ରଖୁଥିବେ, ତେଣୁ ଭଣ୍ଡାରକୁ ଭେଣ୍ଟିଲେସନ୍ ପାଇଁ ମଧ୍ୟ ବାଟ ରଖିବେ, ଏବଂ କିଛି ସ୍କାଇଲାଇଟ୍ ମଧ୍ୟ ଆପଣ ଯଦି ରଖୁଛନ୍ତି ରଖିପାରିବେ, କିଛି ଅସୁବିଧା ନାହିଁ। ତେଣୁ ସେ ଯାହା ରଖିବେ ଆପଣଙ୍କର ଗୋପନୀୟ ଏବଂ ଗୁପ୍ତ ସ୍ଥାନ ରହିବା ଦରକାର। ତା ଛଡ଼ା ବେଳେବେଳେ ଦେଖାଯାଏ ଭଣ୍ଡାର ଘର ଭିତରେ କିଛି ଲୋକମାନେ କ'ଣ କରନ୍ତି ନା, ଚଟାଣ ତଳେ କିଛି ଯେଉଁଟାକି ଗର୍ତ୍ତ ସ୍ୱରୂପ କୌଣସି ଯେଉଁଟାକି ପ୍ରସ୍ତୁତି ସାମଗ୍ରୀ ରଖିବା ପାଇଁ ସେମାନେ ମଧ୍ୟ ବାଟ କରିଦେଇଥାନ୍ତି। ଏଇଟା କିନ୍ତୁ ଭୁଲ ମୁଁ କହିପାରିବି, କାରଣ ଗୁପ୍ତଧନ କେବେ ତଳେ ପୋତା ହୋଇ ରୁହେ ନାହିଁ, ଆଉ ଯିଏ ତଳେ ମାଟିରେ ପୋତା ହୋଇ ରୁହେ ସେ ମାଟି ହିଁ ହୋଇଯାଏ, ସେ ମାଟିରେ ବି ମିଶିଯାଏ। ତେଣୁକରି ଆପଣଙ୍କ ଜୀବନସାରା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଗୁପ୍ତ ସମ୍ପଦକୁ ଆପଣ ବାହାର କରିକି ଆଣିପାରନ୍ତି ନାହିଁ, ତେଣୁକରି ଆପଣଙ୍କ ପିଲାମାନେ ଅନାଥ ହୋଇଯାଆନ୍ତି। ତେଣୁ ସେଥିପାଇଁ ବୁଦ୍ଧିମାନମାନେ କେବେ ବି ମାଟି ତଳେ ଗର୍ତ୍ତ କରି ଯେଉଁଟାକି କୌଣସି ଗୁପ୍ତ ସମ୍ପଦକୁ ଭଣ୍ଡାର ଗୃହରେ ସାଇତିକି ରଖନ୍ତି ନାହିଁ। ତେଣୁକରି ଆପଣମାନେ ଯଦି ସେମିତି କିଛି କରିଥାନ୍ତି, ତାହେଲେ ଆପଣ କରିପାରିବେ, କିନ୍ତୁ ହେଲେ ଆପଣ ଆପଣଙ୍କର ଘରର ସଦସ୍ୟମାନଙ୍କୁ ଜଣାଇଥିବେ, ଆପଣ ଯାହା ରଖିଥିବେ, ଆଉ ଯେ ପିଲେ ଅମୁକ ତଳେ ଅମୁକ ଜିନିଷ ଅଛି ବୋଲି ଜଣାଇଲେ ଆପଣଙ୍କର ଭବିଷ୍ୟତରେ ପିଲାମାନେ କେବେ ବି ଅସୁବିଧାରେ ସମ୍ମୁଖୀନ ହୋଇପାରିବେ ନାହିଁ। କାରଣ ଆପଣ ଯଦି ଯେଉଁଟାକି ମାଟି ତଳେ କୌଣସି ଜିନିଷ ପୋତିକି ରଖିଥିବେ, ଆପଣ ବାଇଚାନ୍ସ କିଛି ଅସୁବିଧା ହେଲା, ଆପଣ ବିଦାୟ ନେଇଗଲେ, ତାହେଲେ ସେ ଜିନିଷ ସେ ମାଟିରେ ରହିଗଲା ନା, ସେ ମାଟିରେ ମିଶିଗଲା ନା, ତେଣୁକରି ଲାଭ କ'ଣ ହେଲା। ତେଣୁ ସେଥିପାଇଁ ସବୁବେଳେ ଉଚିତ ମାର୍ଗକୁ ଚିନ୍ତା କରନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ, ଏବଂ ଆପଣଙ୍କ ହାତ ପାହାନ୍ତା ପାଖରେ ଜିନିଷପତ୍ର ରଖନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କିନ୍ତୁ ବନ୍ଧୁ, ଭଣ୍ଡାର ଘରକୁ ଆପଣ ସାଇତି ରଖିବା ପାଇଁ ହେଲେ ଆପଣଙ୍କ ପାଇଁ ସବୁଠାରୁ ଗୋଟେ ବହୁତ ବଡ଼ ଧରଣର ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁଟା ଧ୍ୟାନ ଦେଉଥିବେ, ଆଉ ସବୁଠୁ ଧନ ଜନ ଗୃହ ଲକ୍ଷ୍ମୀ ବୃଦ୍ଧି ଘଟିବା ପାଇଁ, ସୁଖ ସମ୍ମାନ ଅଧିକା ହେବା ପାଇଁ ଭଣ୍ଡାର ଘରେ ଆପଣ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଗୁରୁବାର ଦିନ ସାତ ଖଣ୍ଡ ହଳଦୀ ସହିତ ସାତଟି ଟିକିଲିକୁ, ଯେଉଁଟାକି ନାରୀମାନେ ଲଗାଉଥିବା ମଥା ଟିକିଲି, ଲାଲ ଟିକିଲି, ଆଉ ଗୋଟିଏ ଗୋଟେ ହଳଦୀ ଉପରେ ଗୋଟିଏ ଗୋଟିଏ ଟିକିଲି, ସାତଟା ହଳଦୀରେ ସାତଟା ଟିକିଲିକୁ ମାରନ୍ତୁ। ଗୋଟେ ସଫା କପଡ଼ା ଦେହରେ ତାକୁ ଗୁଡ଼େଇକି ଆପଣଙ୍କର କ୍ୟାସ୍ ବକ୍ସ ଦେହରେ ଗୁରୁବାର ଦିନ ରଖିକି ଧୂପ ଦୀପ ନୈବେଦ୍ୟ ସହିତ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ଭଣ୍ଡାର ପୁରି ଉଠିବ ଏବଂ ଆପଣମାନେ ମଧ୍ୟ ସୁଖ ଶାନ୍ତିରେ ସମୟ କାଟିବେ। ଦର୍ଶକ ବନ୍ଧୁ, ଭଣ୍ଡାର ଘର ସମ୍ପର୍କରେ ଆଲୋଚନା କରୁ କରୁ କେତେ କଥା ବି ଆମେ ଆଲୋଚନା କରିସାରିଲେଣି, ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଅନେକ କିଛି ବାସ୍ତୁ ତଥ୍ୟକୁ ନେଇ ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।